ए कार्यक्रमर प्रस्तुतकर्ता Zara Spa and Massage Center, Lakshmi Sagar, Bhubaneswar. ନିଦ ମୋର ଭାଙ୍ଗିନି 4ଟା ରାତି ହେଲାଣି କଣ କରିବି ଯାଏ ଦେଖେ ଏ ମା ଗଙ୍ଗେଇ ମାଲୋ ମୁଁ ଗଲା ଯାଇକି ମଟନ ଥବ ନହେଲେ ମୋ ସ୍ତ୍ରୀ ମାରିକି ଖାଇଦବ ଘରକୁ ଯଦି ଆଇଁଷ ଟିକେ ନ ଆଣିବି ମାଲୋ ଯାଉଛି ଲୋ ମା ମଟନ ପାଇଁ ଯାଉଛି ମା ତ କଲ୍ୟାଣ କରିଥିବୁ ଲୋ ମା ଉପରେ ଥାଇ ମୋତେ ଦୟା କରିଥିବୁ ଲୋ ମା ଯାଉଛି ଏତେ ଲୋକ 4:15 ହେଇଛି ତା ଆଗରୁ ମୋ ଆଗରେ ଆହୁରି 100-200 ଲୋକ ଯେମିତି ଆଇଛନ୍ତି ପୁରୀ ଧାମ ଦେଖିବାକୁ ଆଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ବି 4ଟା ରାତିରୁ ଏମିତି ଭିଡ଼ ହଉନା ଆଜି ପୁରା ନା ଗୋଟେ ଛାଡ଼ ଖାଇ ସବୁ ଦୋକାନରେ ଭିଡ଼ ଏମିତି କଣ କରିବ ଆଉ ଆଇଛି ଯେତେବେଳେ 4ଟା ରାତିରେ ଲାଇନ ଦବାକୁ ପଡିବ ନହେଲେ ଆଉ କଣ ଆଉ କିଛି ଉପାୟ ନାହିଁ ଠିଆ ହେବାକୁ ପଡିବ ଦେଖିବା କେତେବେଳେ ପାଳି ପଡୁଛି ଆଉ ସନ୍ଧ୍ୟା ହଉଛି କି ରାତି ହଉଛି ଦେଖିବା ଆଉ ତ ଖାଲି ମଟନ ଯିଏ ହାଣୁଛି ସିଏ ଦେଖାଯାଉନି ଏ ତ ଖାଲି ଲୋକ ରୁଣ୍ଡ ଆଉ ଭାଇ ତମେ କେତେବେଳୁ ଆଇଲଣି ହଁ 2ଟା ରାତିରୁ ଆଇଛ ଏ ଭାଇ ତମେ ଭାରି ତମ ସ୍ତ୍ରୀ ତମକୁ ବେଳାବେଳି ଉଠେଇ ଦେଇଛି ଆଉ 2ଟା ରାତିରୁ ଆଇଛ ଆଉ ମୋ ସ୍ତ୍ରୀଟା ମତେ ଭୁଲ କଲା ଆଉ ଏତେ କମରେ ଉଠେଇଲା 4ଟା ରାତିରେ ଆଉ ହଉ ଯାହା ମୋ ଭାଗ୍ୟରେ ଥାଉ ତା ହବ ଆଉ ଦେଖିବି କଣ ହଉଛି ଆଉ ମାନେ ଇଏ କଂସେଇ ଲୋକ ଗୁଡାକ ହାଣୁଛନ୍ତି ମାନେ କିଛି ମାନୁନାହାନ୍ତି ସ୍ତ୍ରୀ ପୁରୁଷ ଛୁଆ ପିଲା ଛେଳି ମାନେ ସବୁ କଟ ଆଉ କିଛି ନାହିଁ ସବୁ କଟ କରି ଖାଇଦେବେ ଏମାନେ ଆଉ କିଛି ରଖିବେନି ଆଜି ମଲା ଶୁଖୁଆ ଫୁକୁଆ ବି ଖାଇଦେବେ କଣ କରିବା ଲାଇନ ଦବାକୁ ପଡିବ ଆଉ ପାନ ଫାନ ମୁଁ ଆଣିଛି ନହେଲେ ଆଣିଥିଲେ ତରତରରେ ପଳେଇ ପାନ ଫାନ ଆଣିଥିଲେ ଖାଇଥାନ୍ତି ସଫଳ ଫଫଲ ଟିକେ ନାଇଁ ସଫଳ ଖାଇଲେ କ୍ୟାନ୍ସର ଖାଇବିନି ତ ନାଇଁ କଣ କରିବି କେମିତି ଟାଇମଟା ପାସ୍ କରିବି ଭାରି ଟେନସନ ଲାଗୁଛି ବୋଧେ ମତେ ଲାଗୁଛି ଆଜି ମୋ ପାଳି ବି ପଡିବନି ଆଗରେ 200 ଲୋକ ମୋ ପାଳି ପଡିବ ବେକ ସିନା ଆଣିଛି ଖାଲି ବେକ ନେଇକି ଯିବି ମତେ ଲାଗୁନି ନା ମତେ ଲାଗୁନି ଆଉ କଣ ହେଲା ଭାଇ ତମକୁ ଫେରି ଆଇଲ ସରିଗଲା ମଟନ ଦୋକାନ କହୁଛି ଆଉ ଗୋଟେ ଗାଡି ଆସିଲେ ନବ ଟାଇମ ଆସିକି ହେଲାଣି 9ଟା ମୁଁ ରାତି 4ଟାରୁ ଆସିକି ପାଇଲିନି ତମେ କେତେଟାରୁ ଆଇଥିଲ 3ଟା ରାତିରୁ ହେ ଭଗବାନ ତମେ 3ଟା ରାତିରୁ ଆସିକି ପାଇଲନି ମୁଁ 4ଟା ଯାଉଛି ଦେଖେ ଚିକେନ ଦୋକାନରେ ନେଇଯିବି ନହେଲେ ସ୍ତ୍ରୀ କି ବୁଝେଇ ସୁଝେଇକି ଚିକେନକୁ ମଟନ କହିକି କହିଦେବି ଆଶା କରିଥିଲା ଯେତେବେଳେ କଣ କରିବି ଯାଉଛି ଦେଖେ ଆଉ ଏଠି ବି 100 ଲୋକ କି 100-120 ଭଳିଆ ହବ ଲାଗିଛନ୍ତି ଏଇଠି ମିଳିଯିବ ମତେ ଲାଗିବ ଠିଆ ହେଇଯିବ ଲାଇନରେ ଆଉ କେତେ ଚିକେନ କେଜି 200 ଟଙ୍କା ଚଳିବ ସେଠି ଡାଇରେକ୍ଟ ଛେଳିକି ହାଣୁଛନ୍ତି ଏଠି କୁକୁଡାକୁ ବସ୍ତ୍ର ହରଣ କରି ତାକୁ ଗରମ ପାଣିରେ ପକେଇ ତାକୁ ଛେଲୁଛନ୍ତି ଆଉ କଣ 200 ଟଙ୍କା ନେଇଯିବା ମନ ବୁଝେଇକି ଖାଇବା ଆଉ ହଁ କଣ ଅଛି ଏଠି ଯାହା ହେଲା ଟିକେ ପାଟିରେ ଆଇଁଷ ବାଜିଲେ ହେଲା ଛତିଆ ହେଇଥିଲା ଜୀବଟା ଆଇଁଷିନି ଆସିବ ଆଉ ବାପାରେ ଇଏ କିଏ ବନ୍ଧୁକ ଧରି ଇଏ ବୋକା ଇଏ ପୋଲିସରେ ଚାକିରି କରୁଛି ନା ଇଏ ଯାଇ ତ ଛାତିରେ ବନ୍ଧୁକ ନଗେଇଲାଣି ହଁ କହୁଛି କଣ ଲେଗ ପିସ୍ ଦବ 8-10ଟା ସ୍ତ୍ରୀ ବୋଧେ ଲେଗ ପିସ୍ ଖାଇବାକୁ ଇଚ୍ଛା କରୁଛି ଆଉ ସେଇଥିପାଇଁ ଇଏ ପୁରା ବଡି ବିଲ୍ଡର ହେଇ ହିରୋ ହେଇକି ଚାଲି ଯାଇଛି କଣ ନା ନେବି ଲେଗ ପିସ୍ ଦେବି ମୋ ସ୍ତ୍ରୀ କି ଆଉ ହଁ ସେଇଆ ତ ଜଣା ପଡୁ ଏତେ ଦୂରରୁ କଣ ଜଣା ପଡୁଛି କି ହଁ ତା ଛାତିରେ ତ ଲଗେଇଛି ଆଉ ହଁ ବୋପାରେ ତା ହାତ ଫାତ ପୁରା ଥରୁଛି ଦେଇଦବା ଆଉ ମତେ କଣ କହିଥିଲି 5 ପିସ୍ ଖଣ୍ଡେ ଦବ ବୋଲି ଲେଗ ପିସ୍ ଆଉ କଣ ମୋର ମିଳିବ କାଇଁ ମତେ ସନ୍ଦେହ ଲାଗୁଛି ମିଳିବ କି ନାହିଁ ମତେ ତ ଏ ବନ୍ଧୁକ ଦେଖିକି ଡର ମାଇଲାଣି ମୁଁ କଣ କରିବି କହିବି ଆଉ ଯାଇକି ଆଉ କଣ ଯିବି କହିବି ନାଇଁ ବାବା ମତେ ଯଦି ବନ୍ଧୁକ ଫୁଟେଇଦବ
ମୋ ଛାତି ପୁରା ଧକ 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 ନାଇଁ ନାଇଁ ମୋର ଲେଗ ପିସ୍ ନହେଲା ନାଇଁ ପଛକେ ଯାହା ମିଳିବ ସେଇଆକୁ ବାଣ୍ଟି ବୁଟିକି ଖାଇଦବୁ ଯିବିନିରେ ବାବା ସିଏ ମୋ ଚାଉ ଆହୁରି 5 ଫୁଟ ହାଇଟରେ ମୁଁ କହନ୍ତିନି ଗାଁର ଲୋକମାନେ 5 ଫୁଟିଆ ମରଦ ଆର୍ମି ଫାର୍ମିରେ ଥିଲା ବଡି ସେମିତି ପାଇଛି ନା ପୁରା ଖୁକୁରୁ ଖୁକୁରୁ ଓ ଖାଲି ଚିକେନ ବୋଧେ ଇଏ 10 କେଜି ଖଣ୍ଡେ ଖାଇ ଦେଇଥିବ ଆଜି ଦେଖିବେ ଇଏ କେତେ ଚିକେନ ନଉଛି ବାରେ ବାପା ତା ଛାତିରୁ ବନ୍ଧୁକ କାଢୁନି ଆଉ କଣ କରାଯିବ ଏଇଠି ଦେଖିବାକୁ ପଡିବ ଚୁପଚାପ ପାଟି ଖୋଲିବି ମାରି ମୁରି ଦବ ଯଦି ଗଲା ମୋର ଚିକେନ ଖାଇବା ବଦଳରେ ମୋର ଏଇଠି ନାମ ସତ୍ୟ ହେଇଯିବ ଆଉ ସେ ନେଇକି ଯାଉ ତାପରେ ଦେଖିବି ଆଉ ଲେଖିବି ସେ ଯାହା ମିଳିବ ନେବି ଆଉ କଣ ରହିବାକୁ ପଡିବ ଆଉ ଜୋର ଯାହାର ମୂଲକ ତାର ଲୋକବାଣୀ ଅଛି ଆଉ କଣ କରିବା ଆଜି ତ ସବୁ ଖାଇଯିବେ ନା ବେଗଟାକୁ କାଠିରେ ଜାକିକି ଠିଆ ହବାକୁ ପଡିବ ଭିଡ ଭିତରେ ବେଗ ଯଦି ହଜିଯିବ 10 ଟଙ୍କା ଜାଗାରେ 20 ଟଙ୍କା ଦେଇକି ବେଗ କିଣିବାକୁ ପଡିବ କାରଣ ଚିକେନ ରେଟ୍ ଥିଲା 100 କରୁଛନ୍ତି 200 ଆଉ ସିଏ କଣ ରଖି ବେଗ ଦୋକାନୀ ବାଲା ବଢେଇ ଦବା 30 ଟଙ୍କା 20 ଟଙ୍କା କହୁଛି କମ ବଢେଇ ଦବା 30 ଟଙ୍କା ଖଣ୍ଡେ କରିଦବ ସେ ବେଗ ଦେଖିବ ଯେମିତି ଏତେ ଲୋକ ମୋ ଆଗରେ 120 130 ମଣିଷର ଆଜି ଭଲ ଗତି ନାହିଁ 2 ଜାଗାରୁ ଫେରିକି ଆଇଲାଣି କଣ ଏଇ ଭିଡ ହଉଛନ୍ତି ଖାଇବାକୁ ଏତେ ଭିଡ ये गोपे माछ दোকানে भी 170 ପାଖାପାଖି ହେଇଯିବେ ଠିଆ ପଡିବା କଣ କରିବା ଯେତେବେଳେ ଛାଡ ଖାଇ ଆଉ କଣ କରିବା ହଉ ଦେଖିଆ ବୋର୍ଡ ମାଛ କେଜି 140 ଗୋଟି ମାଛ କାଟି କୁଟିକି ଦେଲେ 160 ଓହୋ ଏତେ ଭିଡ ନଈ ପଇଁକି ଦେଖିବାକୁ ପଡୁଛି ମୁଣ୍ଡ ମାର ଆଉ ଚିଲିକା ମାଛ ବାଲୁଙ୍ଗା ମାଛ ଆନ୍ଧ୍ରା ମାଛ ଆଉ ଦେଶୀ ମାଛ 350 400 ରୋଇ ଭାକୁର କରାଣ୍ଡି ଗୋଟା ଆମ ଛୋଟ ବେଳେ କଣ ହଉଥିଲା ନା ସବୁ ଖାଉ ନଥିଲେ ଫୋପାଡ଼ି ଦଉଥିଲେ ଏଇନା କହୁଛନ୍ତି କରାଣ୍ଡି ମାଛ 150 ସିଏ ବି ମିଳିବ କି ନାହିଁ ସନ୍ଦେହ ପାରାଦୀପୀ କଙ୍କଡା ପାରାଦୀପୀ ମାଛ ଆଣ୍ଡାଲି ଏଣ୍ଡାଲି କୋକଲି କେତେ ଭେରାଇଟିର ନା ଚାଇନାର ସବୁ ନେଇ ଆଇଲେ ନା କଣ ଜଣା ପଡୁନି ଯାହା ହଉ ଟିକେ ନେଇଯିବା ଆଉ ଯାହା ମିଳିବ ନେଇଯିବା ରୋଇ ଫୋଇ ହଁ ରୋଇ ବି ଲେଖା ହେଇଛି 400 ନା 500 ତ ସବୁ ଅଛି ଭାଗ୍ୟରେ ଥିଲେ ମିଳିବ ଆଉ ଲୋକ ଯେତିକି ଅଛନ୍ତି କାଟିକି ନେବେ କି ମୋଟେଇକି ନେବେ ଭାଇ ମୋ ପାଇଁ ରଖିଥବ ଟିକେ ହଁ ଯାହା ହଉ ଟିକେ ରଖିବ ଆଉ କେଜି 5 କେଜି ଭଳିଆ ରଖିବେ ନହେଲେ 2 କେଜି ଖଣ୍ଡେ ରଖିବ ତୁଇ ମୋର ଇଚ୍ଛା କରିଛି ଟିକେ ଖାଇବାକୁ ଚିକେନ ଦୋକାନରୁ ଫେରିକି ଆଇଲି ମଟନ ଦୋକାନରୁ ବି ଫେରିକି ଆଇଲି କଣ କରିବି ଲାଇନ ଲଗେଇଛି ଏଇଠି ତମକୁ ଆଜି ତ ତମର ଯାଇକି ବେଳା ଆଉ ତମର ଆଜି ମହେନ୍ଦ୍ର ବେଳା ସବୁବେଳେ ତମେ ଗାଁକୁ ବୁଲ ଆମେ ତମକୁ ଭାଇ ଆମକୁ ଟିକେ ମାଛ ଦିଅନ୍ତ କି ଚିକେନ ଦିଅନ୍ତ କି ହେଲେ ତମର ଆଜି ତମ ପାଖକୁ ଆମେ ଆଇ ତମ ଦୁଆରକୁ ଆଜି ଗୋଟେ ଦିନରେ ଆସନ୍ତି ଛାଡ ଖାଇ ମାନେ ତମ ପାଖରେ ସବୁ ଆଜି ହଉ ମୁଁ ଏଠି ଠିଆ ହେବି ଭାଇ ଲାଇନ ଲଗେଇ ଠିଆ ହେଇଛି କଣ କରିବି ଠିଆ ହଉଛି ଭିଡ ଭିତରେ ତା ଦେଖି ଗୋଟେ ସିଗାରେଟ ଚାଲିଲାଣି ଆରେ ତମେ ଗଭର୍ଣ୍ଣମେଣ୍ଟ ମନା କରିଛି ବାହାର ଓପନ ପ୍ଲେସରେ ଯୋଉଠି ଲୋକ ଥିବେ ସେଠି ଧୂମପାନ ନିଷେଧ ମରା ହେଇଛି ଏଡେ ଅକ୍ଷରରେ ଦେଖା ଗଞ୍ଜେଇ ବାହାର କଲେଣି ସେଠି ସେ ବସିକି ଏଇଟା ତା ଦେହରୁ କିଏ 2-3ଟା ଖଣ୍ଡେ ଚପଲ ଥୋଇ ଦେଇକି ଯାଇକି ସେଠି ବସିକି କଣ କଲେ ନା ଗଞ୍ଜେଇ ଫଞ୍ଜେଇ ଧରା ଯାଇ ଭାଇ ମୁଁ ଏଡେ କାଠରେ କହିବି ସେ ଖରାପ ଭାବିବ ଟାଇମ ପାସ୍ କଲେ କେତେ ସମୟ ଠିଆ ହେବେ ଏ ଗୋଟେ ଗାମୁଛା ଥୋଇ ଦେଇକି ଗଲାଣି ଗାମୁଛା ଥୋଇ ଯେମିତି ବ୍ୟାଙ୍କରେ ଆମର ଯେମିତି ସୁଭଦ୍ରା ପଇସା ମିଳିଥିବ ତାପରେ ଯାଇ ଲୋକ ସ୍ତ୍ରୀ ଲୋକ ଯେମିତି ଲାଇନ ଲଗେଇଥିବେ କିଏ ଚପଲ ଥୋଇ ଦେଇଥିବ କିଏ ଭ୍ୟାନିଟି ଥୋଇ ଦେଇଥିବ କିଏ ବେଗ ଥୋଇ ଦେଇଥିବ କିଏ ଯାଇ କଣ କରିଥିବ ନା ଯୋଉ ତା ଲିପଷ୍ଟିକ ନେଇକି ଯାଇଥିବ ଥୋଇ ଦେଇଥିବ ସେମିତି ଆମର ପରିସ୍ଥିତି ଏଇଆ ଆଉ କଣ କରିବ ମିଳିଯାଆନ୍ତା 2 ଜାଗାରୁ ଫେରିଲିଣି ମିଳିଯାଆନ୍ତା କି ମନ ଟିକେ ଖୁସି ଲାଗନ୍ତା
ନହେଲେ ମନ ପୁରା ଆମ୍ବିଳା ହେଇଯାଉଛି। ଟିକେ ପାଟିରେ ବାଜି ଯାଆନ୍ତା ଯଦି କି ଟେଷ୍ଟ। କାଇଁ କହୁଛ ସେ ଚିକେନ ମଟନ କଥା ଆଉ କୁହ ନା ସେ କଥା। ଲୋକ କଣ ଫେରିଲେଣି? କଣ ହେଲା କି ଭାଇ? खत्म। ସରିଗଲା। ଏ ଭାଇ ରେ ବେଳା ଆଜି ମୋର ଖରାପ। ମୋ ସ୍ତ୍ରୀ ବୋଧେ ଝାଡୁ ଫାଡୁ ଆଉ କିଛି ରଖିବନି। ପିଠି ପିଠି ଫଟେଇଦବା ଆଜି ଝାଡୁରେ ବାଡିକି ଲାଗିଲା। କଣ କରିବି? ଯାଇ ଦେଖେ ଯଦି ସେ ନାଳ ଫାଳିକି ପକଉଥିବ ନହେଲେ ନେଇକି ଯିବି ଆଉ। ସବୁ ସରିଯାଉଛି। 4ଟା ରାତିରୁ ଆଇଛି, ଆସିକି ହେଲାଣି 10ଟା 15। ଆଉ କଣ କରିବ? ସ୍ତ୍ରୀ ମୋର ବେସର ବାଟି ବୁଟିକି ସବୁ ରେଡି କରି ରଖିଥିବ। ଆଜି ହବ ବୋଲିକି ମଟନ ଝୋଳ ଭାବିଥିବ, କେତେ ଖୁସି ତା ମନରେ। କହି ହଉନି। ପୁଣି ଗୋଟେ ବଡ ବେଗ ଦେଇଛି, ମିଳୁ କି ନ ମିଳୁ ବଡ ବେଗ ଦେଇଛି। ଆରେ ଆଇଁଷ ଖାଇବାକୁ ଇଚ୍ଛା। ଯାଏ ଦେଖିବା ଏ ଗୋବରୀ ନଈ କି ଆମ ମଞ୍ଜାରୀ ପୋଲରେ କିଏ ମାଛ ପକଉଛି ଆଉ ଦେଖିବା। ବାନାଟା ବି ଆଇଲାନି ଆଜି ଗାଁକୁ, ବାନା ବି ଆସିନି। ହଉ ଯାଏ ଦେଖେ ଏ ମଞ୍ଜାରୀରେ କିଏ ଜାଲ ପକେଇଲା ଭଳିଆ ଦେଖା ହଉଛି ନା? ହଁ ତ ଆଉ ହଁ ଭାଇ ମୋ ପାଇଁ ପକେଇବ ଟିକେ ଜାଲ। ହଁ ମୁଁ ଏଇଠି ଅଛି, ଏଇଠି ବଇଛି, ଏଇ ମଞ୍ଜାରୀ ଉପରେ ଠିଆ ହେଇକି ପକେଇବ, ଦେଖିବ ମୋ ପାଇଁ ଦେଖିବ। ହଉ ଏଇଠି ଅଛି। ଟିକେ ମୁଁ 4 ଜାଗାରୁ ଫେରିକି ଆଇଲିଣି ବା। 4 ଜାଗାରୁ ଫେରିକି ଆଇଲିଣି। ଚିକେନ ନାହିଁ, ମଟନ ନାହିଁ, ମାଛ ନାହିଁ। ଲାଷ୍ଟକୁ ଏଇବାଟେ ଯାଉଥିଲେ ତମେ ପକଉଥିଲ ତ। ମୁଁ କହିଲି ଭାଇ ଯଦି ପଡିଯିବ ନେଇଯିବ, ନହେଲେ ଭାବିଥିଲି ଅଣ୍ଡା ଫଣ୍ଡା କି ଶୁଖୁଆ ଫୁଆ ନେଇକି ଆଇଁଷ କରିଦେବି ଆଉ। ଏଇଟା କୋଚିଆଟା ନା କଣ? ଭାଇ କୋଚିଆ କହିଲା କି? କୋଚିଆଟା ବୋଧେ। ମାଛ କୋଚିଆ। ଆଉ ଥରେ ପକଉନ, ଆଉ ଥରେ ପକା। ପକା। ମୁଁ ଏଠି ଠିଆ ହେଇଛି, କଣ କରିବି? ଆସି 11ଟା ବାଜିଲେ। ବାପା ଲୋ, ମୋ ସ୍ତ୍ରୀ ରାଗି ପୁରା ତୋଫା ହେଇଯାଇଛି। କଣ ସେ କରିବ? ବେସର ବାଟିକି ରଖିଥବ ଆଉ। ଖାଲି ଗେଣ୍ଡା ଶାମୁକା ଏଇଗୁଡା ସବୁ ପଡୁଛନ୍ତି। ଆଜି ମାଛ ବୋଧେ ଷ୍ଟ୍ରାଇକ୍ କରିଦେଇଛନ୍ତି। ଯେ ସବୁ ହଉ କି ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅନଶନ କରୁଛନ୍ତି, ମାଷ୍ଟର ମାନେ ଅନଶନ କରୁଛନ୍ତି। ସେଇଠି ମାଛ ବାଲା ଆଜି ସବୁ ଷ୍ଟ୍ରାଇକ୍ କରୁଛି। ସେମାନେ କଣ ଜାଣିନାହାନ୍ତି? ତାଙ୍କର ବି ସବୁ ଅଛନ୍ତି ପାଞ୍ଜିକାର। ତାଙ୍କୁ କହିଦେଇଥିବେ ଆଜି ଛାଡ ଖାଇ, ତମେ କେହି ଯିବନି ଉପରକୁ। ସେ ଜାଲ କିଏ ପକେଇବ? ଆଉ ତ ଫୁଲ ଗୁଡାକ ସାପ ପଇଲା ନା କଣ? ଭାଇ ସାପ ନୁହଁ, ପୁଣି କୋଚିଆ। ହଉ ଆଉ ଥରେ ଚେଷ୍ଟା କର, ଆଉ ଦେଖିବା। ହଉ ତାଙ୍କର ନାକ ଫାକ କହିଦେଇଥିବ ନା, ତାଙ୍କୁ ଆଜି ଛାଡ ଖାଇ ବୋଲି। ତାଙ୍କର ବି ସବୁ ରହୁନାହାନ୍ତି ନାକ ମାନ ବି, ତାଙ୍କର ବି ରହୁଛନ୍ତି ସବୁ। ସତରେ ରହୁଛନ୍ତି। ତାଙ୍କ କହିଦେଇଥିବ ଛାଡ ଖାଇ, ତମେ ଯୋଉ ଉପରକୁ ଯିବନି, ଜାଲ ଫାଲ ପକେଇ ତମକୁ ଧରିକି ନେଇ ଖାଇଦେବେ। ନାମ ନବ ସେଗୁଡା ଆସୁନାହାନ୍ତି ଆଜି ଆଉ। ଖାଲି କୋଚିଆ ଗେଣ୍ଡା ଫେଣ୍ଡା ଏଇଗୁଡା ହେଇ ସବୁ ପଡୁଛି ଆଉ। ବୋପାଲ ଗୁଡାକ ସାପ ବୋଇଲାଣି ନା କଣ? ଭାଇ ସାପଟା କି? ବୋପା ଆସିବ ଏମିତି ହଉଛି ସାପଟା। ବୋପା କେତେ ଆଶା କରୁଥିଲା ମଣିଷ। ରୋହିକି ଭାକୁର ଦେଶୀ ମାଛ ଖଣ୍ଡେ ପଡିବ, ସାପ ଗେଣ୍ଡା କୋଚିଆ କଇଁଛ ଏଇଗୁଡା ପଡୁଛନ୍ତି। ଭାଗ୍ୟଟା ଆଜି ପୁରା ଖରାପ। କାଇଁ ଗୋଟା ପଡୁନି ମାଛ? ମଜାରେ ସବୁବେଳେ ମାଛ ପଡନ୍ତି। କାଇଁ ନା ଏତେ ଦୂରରେ ଯାଇ ସେ ବାଙ୍କ ଜାଗାରେ ପକଉଛନ୍ତି, ତଥାପି ପଡୁନାହିଁ ମାଛ। ଗୋଟା କେରାଣ୍ଡି ବି ପଡିବାର ନାହିଁ। ପୁରା ଅନଶନରେ ରହିଛନ୍ତି ମାଛ। ସବୁ ମାଛ ଅନଶନରେ। ତ ଭାଇ ପଳେଇ ଯାଇତ, ଆଉ ପକେଇବନି? नहीं। ଭାଇ ଟିକେ ପକା। ଗୋଟା ଯଦି କେଜି ଖିଆକି ଅଧ କେଜିଆ ଚୁନା ଦିଟା ହେଲେ ବି ହେଇଯାଆନ୍ତା ଆମର। ଟିକେ ଆଇଁଷ ବାଜିଲେ, ଘର ଟିକେ ଆଇଁଷ ନେଇ ଆସିଲେ ବାଜିଲେ। ମାସେ ହେଲାଣି ଖାଲି ଅରୁଆ ଆଉ ଡାଲମା ପନିପରିବା ବାସନା ହଉଛି। ଟିକେ ଆଇଁଷ ବାସନା ହବ, ମୋ ସ୍ତ୍ରୀ ସେଇଥିରେ ଭାତ ଉଠିଯିବ ବା। ସେଇଥିରେ ଭାତ ଉଠିଯିବ। ବୁଝୁନା ଆଉ, ତମେ ଦେଖିନ ମୋ ସ୍ତ୍ରୀ ଏମିତି ଆଇଁଷିନିଆ ଲୋକ। ଖାଲି ସେ ନାଁକୁ କାର୍ତ୍ତିକ ମାସ କରୁଛି ନା, ନହେଲେ ସିଏ ଅଣ୍ଡା ନ ମିଳିଲେ ଶୁଖୁଆ ପୋଡିକି ଖାଇଦବା ଲୋକ ସିଏ ଯଦି ବାହାରେ। ସତ ସାପ ଜାଲ ପକେଇ ଦେଇ ପଳେଇ ଯାଇଛ, ସାପ ପଇଲେ ବୋଲି ମାଛ ଲୋକ ତମେ ଦେଖିବନି। କଣ କରିବି? କାହ୍ନାଟା ବି ଆଜି ବିକୁନି, କୁଆଡେ ପଦାକୁ ପଳେଇ ଗଲା। ଲସ୍ ହଉଛି ମାଛ, ଆଉ ସେ ବିକୁନି ବଘାରେ। ମାଛ ଦୋକାନ ଯାହା କରିଥିଲେ, ଆମର ଟିକେ କତିରେ ମିଳି ଯାଉଥିଲା, ସିଏ ବିକୁନି। ତାର କଣ ବିଦେଶ ପଳେଇ ଯାଇଛି କଣ? ସାଉଥ ଯାଉଛନ୍ତି, ଏଇଠି ମାଛ ଦିଟା ବିକୁଛନ୍ତି, ଲୋକ ନଉଥିଲେ। ଆଉ କୋଉଠି ମିଳିବ?
ଆଉ ତମେ ତ ଫେରି ଆଇଲନି ମୋ ଭାବୁଥିଲି ମଞ୍ଜାରୁ କି ଗୋବର ଫୋବର କି ପକେଇ ଧରି ନେଇକି ଆସିବ। ନାଇଁ ଆଉ ସେ ହବନି ମତେ ଲାଗିଲାନି। ସେନ୍ତରା ଦୋକାନ ନହେଲେ ସାତିକାଜ ଦୋକାନ ନହେଲେ ଈଶ୍ୱରା ଦୋକାନ ଏଇ ତିନିଟା ଦୋକାନ ବାଟରେ ପଡିଛି। ଦେଖିବି ଯାହା ଅଣ୍ଡା ଫଣ୍ଡା ଥବ ନେବି ଆଉ ନହେଲେ ଘରେ ଶୁଖୁଆ ଯୋଉ ଅଛି ସେ ତରକାରୀ କରି ଖାଇବି। ଆଉ ଯାଉଛି ଦେଖେ ଆଗେ ସେନ୍ତରା ଦୋକାନକୁ ଯିବି ଦେଖିବି ଯଦି ଅଣ୍ଡା ଥବ ନେବି ନହେଲେ ଈଶ୍ୱରା ଦୋକାନକୁ ଯିବି ନହେଲେ ନୂଆ ଦୋକାନ ସାତିକାଜ କରିଛି ତା କତରୁ ଦେଖିବି ଆଉ ମସଲା ଫସଲା ଯାହା ଥବ ନେଆ ଯାଉଛି ଦେଖେ ଆଉ ସାତିକାଜ ଅଣ୍ଡା ଅଛି ଦେଲା ଦିଟା ଅଛି। ହଁ ହେଇଯିବ ମୋ ସ୍ତ୍ରୀର ମୋର ହେଇଯିବ ଆଉ ଦିଅ ଦେଲ ମୋ ଭାଗ୍ୟକୁ ଦିଟା ଅଣ୍ଡା ଥିଲା। ହଉ ଦିଅ ଆଉ ନେଇଯାଏ ଆଉ ଦିଅ ଆଉ ନିଅ ପଇସା ନିଅ। ହଁ ଯାଉଛି ଆଉ ହେଇଟି କୁଆଡେ ଗଲ ଟିକେ ଆସ। ଚନ୍ଦ୍ରମଣି ଇଆଡେ ଆସ ଆସ। ସ୍ତ୍ରୀ ମୋର କେତେ ଆଶାରେ ଅନେଇଥିଲା ଯେମିତି ଗୃହକୁ ଲକ୍ଷ୍ମୀ ପ୍ରବେଶ କରନ୍ତି ମାର୍ଗଶିର ମାସରେ ଦୁବ ବରକୋଳି ପତ୍ର ଅରୁଆ ଚାଉଳ ଧୂପ ଦୀପ ଦେଇକି ସେ ଥାଳିରେ ରସୁଣ ପିଆଜ ଅଦା ଆମର ସବୁ ପାଉଡର ରଖିଥବ ମାଛ କି ଚିକେନ ମଟନ କହିଥିଲେ ଆଣିବାକୁ ଆଣିଥିଲେ ଆଉ ଗୃହ ପ୍ରବେଶ କରି ବନ୍ଧାପନା କରିକି ନେଇଥାନ୍ତା। ମନରେ ତାର ଅସୁମାରୀ ଆଶା ଆଇଁଷ ଟିକେ ଆସିବ ଆଜି ଟିକେ ଖାଇ ଭାଗ୍ୟରେ ତ ନାହିଁ ମୋ ଭାଗ୍ୟରେ ତ ନାହିଁ। 4ଟା ରାତିରୁ ମୁଁ ଯାଇଥିଲି। ଆରେ କଣ କରୁଛ ଘରେ ତ ଶୁଣିବ ସିଏ ଶୁଣିବନି ସେ କାଟୁଥବ କି କଣ ଆଉ। ଏଇଠି ଚନ୍ଦ୍ରମଣି ମୋ କଥା ଟିକେ ଭଲକି ଶୁଣ। ମାଛ ମିଳିଲାନି ଅଣ୍ଡା ମିଳିଲାନି ମୋ ଧନଟା ଲୋ ମୋ ସୁନାଟା ଲୋ ଏଇ ଅଣ୍ଡା ଦିଟାରେ କାମ ଚଳେଇ ଦିଆ ଅଛି। କଣ କରିବା 4ଟା ରାତିରୁ ମୁଁ ଯାଇଛି ଆସିକି ଦେଖ କେତେଟା ବାଜିଲାଣି 12ଟା ବାଜିଲାଣି। ମୁଁ ଜାଣିଛି ତମେ ରାଗିଛ ଟିକେ ଶୁଣ ମୋ କଥା ନିଅ ଏ ଅଣ୍ଡା ଦିଟାରେ କାମ ଚଳେଇ ଦିଆ ଅଛି। ନିଅ ମୋ ଧନଟା ମୋ ଗେରୁଟା ଯାହା ହଉ ସ୍ତ୍ରୀ ମୋର ରାଜି ହେଲା କିନ୍ତୁ କିଛି କହିଲାନି ଜାଣିଛି ପରିସ୍ଥିତିଟା କଣ ସେଇଥିପାଇଁ ମତେ କିଛି କହିଲାନି। ମୋ ବ୍ୟବସ୍ଥା ମୁଁ କରିଛି ଆଥର ସିନା ସାଙ୍ଗସାଥି ପାଖରେ ଯାଇପାରିଲିନି ହେଲେ ଆଗରୁ ମୁଁ ଆରେଞ୍ଜ କରିଦେଇଛି। ମୋ ସାଙ୍ଗ ଯୋଉ ପିଣ୍ଟୁଆ ତା ଘରେ କଣ କରିଛି ନା ଫ୍ରିଜରେ ତା ସ୍ତ୍ରୀ ନାଇଁ ପଳେଇ ଯାଇଛି ବାପ ଘରକୁ ତା ଫ୍ରିଜରେ ରଖିଦେଇଛୁ ଚିକେନ। ମୁଁ କରିଥାନ୍ତି ଯେ ମୋ ସ୍ତ୍ରୀକି ଆଣି ଦେଇଥାନ୍ତେ ହେଲେ ମୋ ସାଙ୍ଗସାଥି କଥା ଗୁଡ଼ା ଖରାପ ହବନି। ଆଉ ମୁଁ କହିବି ମୋ ସ୍ତ୍ରୀ ଖାଇବ 200-250 ଖଣ୍ଡେ ଚିକେନ ତାକୁ ପୁଣି 250 ହବନି କାହିଁ କହିବି ଗୋଟେ ବେଜିତ ହେବା କଥା। ତା ଘରେ ସବୁ ରେଡି କରିଦେଇଛି ଆଥର ସିନା ଯାଇପାରିନଥିଲି ମୁଁ ଯାଉଛି ଏବେ ଯିବି ସିଆଡେ ସବୁ ରେଡି କରିଦେଇକି ଆସିବି ଆଉ କଣ ଆମ ସିଆଡେ ଖାଇବୁ ଆଉ ସବୁ ବ୍ୟବସ୍ଥା ହେଇଛି। ହଁ ପିଣ୍ଟୁ ଘରେ ସବୁ ବ୍ୟବସ୍ଥା। ସାଙ୍ଗ ମୋର ତ ଦେଖିଲେ କେମିତି ହଉଛି ମୋର ଆଜି କେମିତି ଛାଡ ଖାଇ ପାଳନ କରାଗଲା। ଆପଣ ମାନେ କେମିତି ପାଳନ କଲେ ଆପଣ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ହେଇଟି ମୋ ପାଇଁ ଓରିଜିନାଲ ଅଣ୍ଡା ମିଳିଲାନି ତୁ ପ୍ଲାଷ୍ଟିକ ଅଣ୍ଡା ନେଇକି ପଳେଇ ଯାଇଛ। ହଁ ପ୍ଲାଷ୍ଟିକ ଅଣ୍ଡା ଦୁଃଖ ମୋ ଭାଗ୍ୟରେ ଲେଖା କଣ କରିବି। ଆଜିର ଛାଡ ଖାଇରେ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଯାଏ
தன்னேனா தன தன்னன தன்னன தன்னேனா தன்னன்னா தன்னேனா தன தன்னன தன்னன தன்னேனா தன்னன்னா தன்னேனா தன தன்னன தன்னன தன்னேனா